ହାଏ ଫ୍ରେଣ୍ଡ, ତ ସାଙ୍ଗମାନେ ବର୍ତ୍ତମାନ ବାତ୍ୟାରେ ଓଡ଼ିଶାରେ ପୁରା ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ଓଡ଼ିଶାର କ୍ଷତିକୁ ଭରଣା କରିବା ପାଇଁ ବର୍ତ୍ତମାନ ଦେଶ ବିଦେଶ ପାଖରୁ ଆରମ୍ଭ କରି ସବୁ ପ୍ରକାର ଲୋକ ଓଡ଼ିଶାକୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି। ଓଡ଼ିଶାର ବିପଦ ଟାଇମ୍ରେ ସମସ୍ତେ ଠିଆ ହେଉଛନ୍ତି। ଆମ ଦେଶରୁ ଆରମ୍ଭ କରି ଆମେରିକା ଯାଏଁ ବର୍ତ୍ତମାନ ଲୋକ ଓଡ଼ିଶାକୁ ସାହାଯ୍ୟ କରୁଛନ୍ତି। ସେହି ହିସାବରେ ଆପଣ ସମସ୍ତେ ତ ରିଲାଏନ୍ସ ଜିଓ ବ୍ୟବହାର କରୁଥିବେ, ଆଉ ରିଲାଏନ୍ସ ଜିଓର ବହୁତ ଟାଇମ୍ରେ ବହୁତ ଅଫର୍ ଆପଣ ରିଲାଏନ୍ସ ଜିଓରୁ ପାଉଥିବେ। ସେହିପରି ହିସାବରେ ଓଡ଼ିଶାକୁ ବର୍ତ୍ତମାନ ରିଲାଏନ୍ସ ଜିଓ ଏକ ଅଫର୍ ଦେଇଛି, ଯେଉଁଥିରେ କି ଆପଣ ଅନଲିମିଟେଡ୍ ପାଇପାରିବେ। ତ ଆପଣ ଯଦି ଓଡ଼ିଶାବାସୀ ହେଇଥିବେ, ନାହିଁ ତ ଆପଣ ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲର ବାସୀ ହେଇଥିବେ, ତାହେଲେ ଆପଣ ଏ ଅନଲିମିଟେଡ୍ ପାଇପାରିବେ। ଆପଣ କେମିତି କ'ଣ ଏ ଅନଲିମିଟେଡ୍ ପାଇବେ, ଆଉ ଆପଣ କେମିତି ଅନଲିମିଟେଡ୍ର ଫାଇଦା ଉଠାଇ ପାରିବେ, ତାହେଲେ ଚାଲନ୍ତୁ ଏ ଭିଡ଼ିଓରେ ଦେଖିନେବା ଆପଣ କେମିତି ରିଲାଏନ୍ସ ଜିଓ ତରଫରୁ ମିଳୁଥିବା ଅଫର୍ଟିକୁ ଆପଣ ପାଇପାରିବେ, ଯେଉଁଟାକି କେବଳ ବାତ୍ୟା ପାଇଁ ରିଲାଏନ୍ସ ଜିଓ ଅଫର୍ ଦେଇଛି। ତ ଚାଲନ୍ତୁ ଦେଖିନେବା ଛୋଟିଆ ଭିଡ଼ିଓଟିକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଏ ଯେଉଁ ସ୍କ୍ରିନ୍ଶଟ୍ଟି ଆପଣ ଦେଖୁଛନ୍ତି, ଆପଣ ଯଦି ଓଡ଼ିଶାବାସୀ ହେଇଥିବେ ତାହେଲେ ଆପଣ ଏଇ SMS ପ୍ୟାକ୍ ଫ୍ରିରେ ପାଇପାରିବେ। ଆପଣ ଜାଣିଥିବେ ଯଦି ଆପଣ ଯେକୌଣସି ନେଟୱାର୍କ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କୁ ମାତ୍ର 100 SMS ଆପଣଙ୍କୁ ଫ୍ରି ମିଳିଥାଏ। କିନ୍ତୁ ବର୍ତ୍ତମାନ ଟାଇମ୍ ରିଲାଏନ୍ସ ଜିଓ ଆପଣଙ୍କୁ ଅନଲିମିଟେଡ୍ SMS ଦେଉଛି। ଆପଣ ଯଦି ରିଚାର୍ଜ କରିପାରୁନାହାନ୍ତି କିମ୍ବା ଆପଣ କୌଣସି ପ୍ରୋବ୍ଲେମ୍ ଅଛନ୍ତି, ତାହେଲେ ଆପଣ 100 SMS ବଦଳରେ ଆପଣ ଅନଲିମିଟେଡ୍ SMS ପାଇପାରିବେ। ଆପଣ ଅନଲିମିଟେଡ୍ SMSରେ ଆପଣ କଥା ହେଇପାରିବେ, ଲୋକେସନ୍ ସେଟ୍ କରିପାରିବେ, ଆପଣ ସବୁକିଛି ବର୍ତ୍ତମାନ SMSରେ କରିପାରିବେ, ଯେଉଁଟାକି ଆପଣଙ୍କୁ ମିଳୁଛି ରିଲାଏନ୍ସ ଜିଓ ତରଫରୁ ବାତ୍ୟା ପାଇଁ କେବଳ ମିଳୁଛି। ଦେଖନ୍ତୁ ଏଠି ଲେଖା ହେଇଛି ରିଲିଫ୍ SMS, ଏଠି ଲେଖା ହେଇଛି ଆପଣଙ୍କୁ ଏଇଟା ମିଳିବ ବର୍ତ୍ତମାନ ଟାଇମ୍ରେ ମିଳୁଛି, ଏଇଟା କି 14 ଯାଏ ଆପଣ ବ୍ୟବହାର କରିପାରିବେ। ଆପଣ ଯଦି ଓଡ଼ିଶାରେ ଅଛନ୍ତି ତାହେଲେ ଆପଣ ଯଦି ନେଟୱାର୍କ ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ବର୍ତ୍ତମାନ ରିଚାର୍ଜ କରିପାରୁନାହାନ୍ତି, ତାହେଲେ ଆପଣ ଏଇ ରିଚାର୍ଜଟିକୁ ଆପଣ ଏଇ ବ୍ୟବହାର କରିପାରିବେ, ଆପଣ ଏହାର ଫାଇଦା ଉଠାଇ ପାରିବେ। ତ ସାଙ୍ଗମାନେ ଏଇଟା ତା ଛୋଟିଆ ଭିଡ଼ିଓଟି, ଯେଉଁଟାକି ରିଲାଏନ୍ସ ଜିଓ ତରଫରୁ ଆପଣଙ୍କୁ ଅନଲିମିଟେଡ୍ SMS ବର୍ତ୍ତମାନ ମିଳୁଛି ରିଲାଏନ୍ସ ଜିଓ ତରଫରୁ ରିଲିଫ୍ ହିସାବରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଗୋଟିଏ ନୂଆ ବଢ଼ିଆ ଭିଡ଼ିଓରେ।